नमस्कार मतक स्वागत कर स्मृति लग्ना बहुत चर्चित महंगा डबल मर्डर मामला मंत्री प्रताप जेना को खसाई देवा को उद्यम हो चार्जशीट रु मंत्री ना हटा जा घटना को कांग्रेस विरोध करी एवं किए ए ना हटेबा चेष्टा करी क्यों आधार रे मुदाला नंबर 13 जो अभियोग सामना को आसीला 13 नंबर ना अभियुक्त भितर मंत्री प्रताप जेना चार्जशीट रु मंत्री ना हटेबा हटा जा षड्यंत्र किए कला ताकुने एक विराट प्रश्नवाची सृष्टि होई छी। जनवरी 2 रे बीजेपी नेता कुलमणि बराळ एवं दिव्य सिंह बराळ को हत्या करा जायतिला एने महांगा थाना रे एतला देथिले कुलमणिंकर पुओ रमाकांत बराळ जोथरे मंत्री प्रताप जेनांक समेत 13 जनकर ना रहितिला चार्जशीट रु मंत्री ना किए आउ काही के हटेला ताहे बे बड़ प्रश्नवाची सृष्टि करी छी। सपटे एफआईआर रे ना थिबा जल संपद विभाग रो कर्मचारी विजय बराळ मध्य फरार अछंती किंतु आश्चर्यर कथा एबे भी तांको अकाउंट को दरमा आसुतबा अभियोग करी छी कांग्रेस सरकारी दरमा किभळि भाबरे पाउछंती जदि जणको नारे अभियोग अछि एवं से फरार अछंती मंत्रींकर ना तुरंत चार्जशीट रे रखिबा सह पुनः तदंत करा जाउ ए दाबी मध्य जोर उठी किंतु महंगा डबल मर्डर मामलें आप मन थी निश्चय अर्गस ए प्रसंग को प्रथम उठेला ए खबर दिन राति प्रसारण करंत महंगा डबल मर्डर तदंत ही चली सबुठ आश्चर्य कथा मंत्री संप्रति जदि रही मंत्री विरोध में जदि अभियोग रही तदंत परिसरभुक्त करने तो दूर कथा ना को खसाइबा चेष्टा चली मंत्री विरोध में ना कौन से कार्यानुष्ठान ना प्रश्न पचरा जाए कहीं एमती होती अपरपक्ष मंत्री पूर्वर निजे प्रतिक्रिया जे मुँ निजे घटना को देखी एमती देखी घटना को जदि एत निकट रु घटना को देखुं तेरे विरोध में जो अभियोग रही तो तदंत परिसरभुक्त करागला ना से ना को काटिला किए सी एक बड़ प्रश्नवाची सृष्टि कर ए बाबद अधिक आलोचना करबा फोन लाइन रे विभूति भूषण चौधरी आईएनजीबी मो सहित जोड़ी होती श्रीयुक्त चौधरी स्वागत करुच्छी आपको अर्गस न्यूज को आप जानते सुप्रीम कोर्ट को एबे निर्देश रही जेकोसी लोक प्रतिनिधि ना जदि किसी मामला थी ना काटा पूर्व कोर्ट को द्वारस्थ होगा पड़ो ए प्रसंग कौन से निर्देश अंतर्भुक्त ना ना देखो निश्चित भाव अंतर्भुक्त हम कि गोटे कथा कह सुप्रीम कोर्ट जजमेंट प्रोस्पेक्टिव रे काम करथाय रेट्रोस्पेक्टिवली नुए जदि आमे पूर्व घटना जो दिन सुप्रीम कोर्ट जजमेंट पास कले ता पर जो घटना गुड़िक घटव से घटना गुड़िक कार्यानुष्ठान ग्रहण सुप्रीम कोर्ट कहते जा नारे क्रिमिनल केस पेंडिंग अच्छी क्रिमिनल केस रे संपृक्ति अच्छी किंबा एफआईआर रे ना अच्छी से क्षेत्र में से हाई कोर्ट तांकु क्लीन चिट नदेला पर्यंत से कौन सी इलेक्शन लड़ी पारे ना तेणु ये जो प्रसंग आसुची ये प्रश्न क्षेत्र में निश्चित भाव रे मंत्री महोदय को मान्यवर हाई कोर्ट रु क्लीन चिट नवाकु पड़िबो किंबा ये एफआईआर को तांको ना क्वाश करिया पड़िबो किंतु गोटे कथा आसुची एथरे चार्जशीट रे तांको ना नाही तेणु चार्जशीट रे जदि ना नाही सरकार वरिष्ठ अधिकारी माने ये इन्वेस्टिगेशन टार केयर नेले नाही जो प्रतिश्रुति देइथिले वरिष्ठ अधिकारी माने जे आर एथरे संपृक्त थिबा समस्त अभियोग अभियोगकारी को गिरफ्त करिवे एथरे संपूर्ण भाव में विफल होती जो राजनैतिक इच्छा शक्ति अभाव होती जो राजनैतिक शक्ति माने कुलमणि बराळ पुह सहित सहयोग करने प्रतिश्रुति देते से प्रतिश्रुति ओहरी जाती ओके निष्कर्षा डबल मर्डर कथा रे जदि मंत्री प्रताप जेना मुदाला नंबर 13 विरोध में सांघातिक अभियोग आसी किए खसवा चेष्टा कर
ନିହାତି ସ୍ମୃତି ଲଗ୍ନ ଯେଉଁ କଥା ଆପଣ କହିଲେ ଯେ ନୃତଙ୍ଗର ଯେଉଁ ଡବଲ ମର୍ଡର କେସ୍ ଯେଉଁଥିରେ ମୁଦାଲା ନମ୍ବର 13 ଥିଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଆଉ ଆଇନ ମନ୍ତ୍ରୀ ସେତେବେଳେ ନିଜେ କହୁଥିଲେ ଯିଏ ମୁଁ ପର୍ସନାଲି ଦେଖିବି କେମିତି ନାଁ ମିଳିବ ଏବଂ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳ ଏମାନଙ୍କ ପରିବାର ଲୋକେ ଚିତ୍କାର କରିକି ବାରମ୍ବାର ଏକଥା କହିଲେ ଯେ ପୁରା ଘଟଣା ପଛରେ ମନ୍ତ୍ରୀ ପ୍ରତାପ ଜେନା ହେଉଛନ୍ତି କନ୍ସ୍ପିରେଟର ସିଏ ହେଉଛନ୍ତି ଷଡ଼ଯନ୍ତ୍ରକାରୀ କିନ୍ତୁ ତାଙ୍କ ନାଁକୁ ହଟେଇ ଦିଆଯାଇଛି ଦେଖନ୍ତୁ ଇଏ ହେଉଛି ଏଫ୍ଆଇଆର୍ କପି ଏ ଏଫ୍ଆଇଆର୍ କପିରେ ତିନିଟା ଜିନିଷ ସନ୍ଦେହକୁ ବଢ଼ଉଛି ଆଉ ମନ୍ତ୍ରୀଙ୍କ ଇନଭଲ୍ଭମେଣ୍ଟକୁ ନେଇକି ସନ୍ଦେହ ଯେଉଁ ସୃଷ୍ଟି ହେଉଛି ଇଏ ହେଉଛି ତା'ର ପ୍ରମାଣ ଏଠି ଦେଖନ୍ତୁ 13 ନମ୍ବର ମୁଦାଲା ହେଉଛନ୍ତି ମନ୍ତ୍ରୀ ପ୍ରତାପ ଜେନା ଏବଂ ଏଠି 2 ନମ୍ବର ମୁଦାଲା ଯିଏ ହେଉଛନ୍ତି ପ୍ରଫୁଲ୍ଲ କୁମାର ବିଶ୍ୱାଳ କାବୁଆ ଆପଣ ସମସ୍ତଙ୍କର ମନେଥିବ ଯେ ପ୍ରଫୁଲ୍ଲ କୁମାର ବିଶ୍ୱାଳ କାବୁଆର ମୃତଦେହ ମିଳିଥିଲା କେଉଁଠୁ ସେହି ସ୍ଥାନରୁ ଯେଉଁ ସ୍ଥାନରେ ଅଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ପରିବାର ସମ୍ପର୍କୀୟଙ୍କ ମାଲିକାନାରେ ଥିବା ଟ୍ରାନ୍ସପୋର୍ଟ କମ୍ପାନୀର ଷ୍ଟକ୍ୟାର୍ଡ ପାଖରୁ ମିଳିଥିଲା କାବୁଆଙ୍କ ମୃତଦେହ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତଦେହ ଏବଂ ପ୍ରଫୁଲ୍ଲ ବିଶ୍ୱାଳ ଅନ୍ୟତମ ଅଭିଯୁକ୍ତ ଏବଂ କ'ଣ କହିଲା ପୁଲିସ ଯେ ଅଜଣା ଟ୍ରକ୍ ଧକ୍କାରେ କାବୁଆର ମୃତ୍ୟୁ ହୋଇଛି ତାଙ୍କ ସଢ଼ୁ ଯିଏକି ଜଣେ ବିଜେଡ଼ି ନେତା ସିଏ ବି ଏକଥା କହିଲେ କିନ୍ତୁ କେଉଁ ଟ୍ରକ୍ ଧକ୍କା କଲା ଟ୍ରକ୍ ଧକ୍କା ହେଲା ପରେ ସାମାନ୍ୟ କ୍ଷତ ବି କେମିତି ହେଲାନି କାବୁଆର ଇଏ ବଡ଼ ପ୍ରଶ୍ନ ଆସିଲା ଏବଂ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ ଯେଉଁ ଅଭିଯୋଗ ଆଣିଲେ ଯେ କାବୁଆ ତାଙ୍କୁ ଫୋନ୍ କରିଥିଲେ ଆଉ କହିଲେ ଯେ ମନ୍ତ୍ରୀ ମୋତେ ଫସେଇ ଦେଇଛନ୍ତି ଏବଂ ମୋ ପିଲା ତମକୁ ଲାଗିଲା ଭାଇନା ଏକଥା କାବୁଆ କୁଳମଣି ବରାଳଙ୍କ ପୁଅଙ୍କୁ ଫୋନ୍ କରି କହିଥିଲେ ମୃତ୍ୟୁର ପୂର୍ବରୁ ତାହେଲେ ଏସବୁ ଫୋନ୍ ରେକର୍ଡ ଏବଂ ଏସବୁ କଲ୍ ପୁଲିସ ତଦନ୍ତ ପରିସରକୁ ନେଲା କି କେମିତି କାବୁଆର ମୃତ୍ୟୁ ହେଲା ତାକୁ ନେଇକି ତଦନ୍ତ କଲା କି ଏବଂ ଆଉ ଗୋଟେ ସାଙ୍ଘାତିକ କଥା ଯେଉଁ ଆସୁଛି ବିଜୟ କୁମାର ବରାଳ ଯିଏ ଆକ୍ୟୁଜ୍ଡ ଯିଏ ଅଭିଯୁକ୍ତ 302 ଦଫା ଲାଗିଛି ସିଏ ଏବେ ବି ସରକାରୀ ଚାକିରି କରୁଛନ୍ତି ଏବଂ ସରକାରୀ ତହବିଲରୁ ଦରମା ନେଉଛନ୍ତି ତାହେଲେ ଏଇ 3ଟା ପ୍ରସଙ୍ଗ ସନ୍ଦେହ ବଢ଼ଉଛି କି ନାହିଁ ଏବଂ ସବୁଠୁ ବଡ଼ କଥା ଯେ ଯେଉଁ ଅଭିଯୁକ୍ତମାନେ ଧରାପଡ଼ିଲେ ମୋଟିଭ୍ ଅଫ୍ ମର୍ଡ଼ର ସେଇଟା ତାଳମେଳ ରହିଲାନି କେତେବେଳେ ଜଣେ କହିଲା ଆକ୍ୟୁଜ୍ଡ ଯେ ସେ ଆମକୁ ଗାଳିମନ୍ଦ କଲା ଏବଂ ଆମ ଘର ଲୋକଙ୍କୁ ମାରିଲା ସେଥିପାଇଁ ଆମେ ରାଗିକି ମାରିଦେଲୁ ଦୁର୍ଗା ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା ଯେଉଁ ପୋଲିସ ଅଧିକାରୀ ତଦନ୍ତ କରୁଥିଲେ ସିଏ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପର୍କୀୟ ଯଦି ସବୁ ସମ୍ପର୍କୀୟ ଏକାଠି ହୋଇଯିବେ ତେବେ ତଦନ୍ତର ଦିଗ କୁଆଡ଼େ ଯିବ ନିହାତି ସ୍ମୃତି ଲଗ୍ନ ପିକେ ଜେନା ଯେଉଁ କଥା କୁହାଯାଉଛି ପ୍ରତାପ କୁମାର ଜେନାଙ୍କର ପ୍ରତାପ ଜେନାଙ୍କର ରିଲେଟିଭ ସେଠି ଯିଏ ପୁଲିସ ବାବୁ ଅଛନ୍ତି ସିଏ ତ ତାଙ୍କ ସମ୍ପର୍କୀୟ ସବୁଠୁ ବଡ଼ କଥା ହେଉଛି ଯେ ପଞ୍ଚାୟତ ନିର୍ବାଚନ 2017 ପୂର୍ବରୁ ସେହି ପୁଲିସ ବାବୁ କୁଳମଣି ବରାଳଙ୍କ ଘରକୁ ଯାଇଥିଲେ ତାଙ୍କୁ ପାର୍ଟି ଛାଡ଼ିବା ପାଇଁ ଧମକ ଚମକ ଦେଇଥିଲେ ଏବଂ ଶାସକ ଦଳ ପାଇଁ କାମ କରିବା ପାଇଁ ଧମକ ଦେଇଥିଲେ ଏବଂ ଏକଥା କୋର୍ଟରେ ମାମଲା ଆଫିଡେଭିଟ୍ ହୋଇଥିଲା ଏକଥା ମାମଲା ଦାୟର କରିଥିଲେ ନିଜେ କୁଳମଣି ବରାଳ ଏବଂ ସେହି ଲୋକ ତଦନ୍ତ କରୁଛନ୍ତି ଯିଏ ମନ୍ତ୍ରୀ ପ୍ରତାପ ଜେନାଙ୍କ ରିଲେଟିଭ ଆଉ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ 302 ଦଫା ଲାଗିଥିଲା ତାହେଲେ ତାଙ୍କ ନାଁ ହଟେଇଗଲା ଜାଣିଶୁଣି ହଟେଇ ଦିଆଗଲା ତାଙ୍କୁ ଖସେଇବା ପାଇଁ ଆଉ ଯାହାକୁ ନେଇକି ଏବେ ପ୍ରତିବାଦ ଆସୁଛି ଏବଂ ଯେଉଁ 3ଟା ପଏଣ୍ଟ ମୁଁ କହିଲି କାବୁଆର ସନ୍ଦେହଜନକ ମୃତ୍ୟୁ ଷ୍ଟକ୍ୟାର୍ଡ ପାଖରୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ପରିବାରର ମାଲିକାନାରେ ଥିବା ଷ୍ଟକ୍ୟାର୍ଡ ପାଖରୁ ତାଙ୍କର ମୃତଦେହ ମିଳୁଛି ସିଏ ଫୋନ୍ କରୁଛନ୍ତି ଏବଂ କହୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା ମୋତେ ଫସେଇ ଦେଲେ ଆଉ ସନ୍ଦେହ ବଢ଼ୁଛି ଯେ ଅଜଣା ଟ୍ରକ୍ ଧକ୍କା କରିଦେଲା କିନ୍ତୁ କିଛି କ୍ଷତ ହେଲାନି ଏବଂ ବଡ଼ କଥା ଯେ ବିଜୟ ବରାଳ ବିଜୟ କୁମାର ବରାଳ ଯିଏ ମୁଦାଲା ନମ୍ବର 5 ସିଏ ଏବେ ବି ସରକାରୀ ତହବିଲରୁ ଚାକିରି କରୁଛନ୍ତି ଦରମା ନେଉଛନ୍ତି ଏହି 3 ରସମାହିତ ପ୍ରଶ୍ନର ଉତ୍ତର ନ ମିଳିଲେ ମହାଙ୍ଗା ନୃତଙ୍ଗ ଡବଲ ମର୍ଡର କେସ୍ ମିଶ୍ରି ହୋଇକି ରହିବ ଏବଂ ଜଣାପଡ଼ିବ ଯେ ଏଇଟା ଗୋଟେ ମିଲିଭଗତରେ ମନ୍ତ୍ରୀଙ୍କୁ ଖସେଇବା ପାଇଁ ଗୋଟେ ପ୍ରିପ୍ଲାଣ୍ଟ ଇଏ ଜଳ ଜଳ ହୋଇ ରାଜ୍ୟବାସୀଙ୍କୁ ମଧ୍ୟ ଦେଖାଯାଉଛି କିଭଳି ଭାବରେ ମନ୍ତ୍ରୀ କ୍ଲିନ୍ ଚିଟ୍ ପାଇବା ପାଇଁ ଚାହୁଁଛନ୍ତି ଆଗାମୀ ନିର୍ବାଚନରେ ନିଜକୁ ପୁଣି ନିଜର ସ୍ୱଚ୍ଛ ଇମେଜ୍ ଦେଖାଇବାର ଅଛି ତ ଏହା ପୂର୍ବରୁ ଏ ପ୍ରଶ୍ନ ସାମ୍ନାକୁ ଆସୁଛି ଜିରୋ ଟଲରେନ୍ସର ସରକାର କହୁଥିବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟ ସରକାରଙ୍କ ପାଇଁ ଇଏ ପ୍ରଶ୍ନ ରହିବ କାହିଁକି ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ ଯଦି ଏତେ ସଙ୍ଗୀନ ଦଫା ଆଣିଛନ୍ତି ପରିବାର ଲୋକ ସ୍ମୃତିଲାଗ ନା ଦେଖନ୍ତୁ ଯେତେ ଜଣଙ୍କ ନାଁ ପରିକେସରେ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଆସିଲା ତାଙ୍କ ଅଡ଼ିଓ ଭାଇରାଲ ହେଲା ସିଏ ଧମକଉଥିଲେ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ପରିବା ଆନ୍ଦୋଳନ ବନ୍ଦ କରିଦେ
ତାଙ୍କର ବାବୁଲି ନାୟକ ସହିତ ସମ୍ପର୍କ ଆସିଲା କିନ୍ତୁ ମନ୍ତ୍ରୀ ଅରୁଣ ସାହୁ ତଦନ୍ତ ପରିସରକୁ ଆସିଲେନି। ଆପଣ ଦେଖନ୍ତୁ ବେମକେଶ ରାୟ ଧମକେଇଲେ ପୁଲିସକୁ କହିଲେ ମୋଟୁକୁ ନେଇକି ଫୋପାଡ଼ି ଦେବି, ସେ କ'ଣ ତଦନ୍ତ ପରିସରକୁ ଆସିଲେ ତାଙ୍କ ଏଗେନ୍ଷ୍ଟରେ ଆକ୍ସନ ହେଲା। ଆପଣ ଦେଖନ୍ତୁ ବୌଦ୍ଧରୁ ଆସିଲା ଯେଉଁ ସାଙ୍ଘାତିକ ଅଭିଯୋଗ ବିଧାୟକଙ୍କ ନାଁରେ ମର୍ଡ଼ର କେସ୍ର ଅଭିଯୋଗ ଆସିଲା, ସିଏ କ'ଣ ତଦନ୍ତ ପରିସରକୁ ଆସିଲେ, ତାଙ୍କ ନାଁରେ କ'ଣ ମାମଲା ହେଲା। ଯେଉଁମାନେ ବି ଶାସକ ଦଳର ନେତା ମନ୍ତ୍ରୀ ବିଧାୟକ ଏମ୍ପି ଯେଉଁ ଏମ୍ଏଲ୍ଏ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି ସେମାନଙ୍କ ବିରୋଧରେ ଆକ୍ସନ ହେଉନାହିଁ ଏବଂ ସେମାନେ ପ୍ରେସର ପଡ଼ୁଛି। ଏବଂ ଯେଉଁ କଥା ପୂର୍ବତନ ପୁଲିସ ଡିଜିପି କହିଥିଲେ ପ୍ରକାଶ ମିଶ୍ର ଯେ ଶାସକ ଦଳର ପରିଚାଳିତ ହେଉଛି ପୁଲିସ ଷ୍ଟେସନ ମାନେ, ମାନେ ଶାସକ ଦଳର ନେତା ମନ୍ତ୍ରୀ ବିଧାୟକ ସାଂସଦଙ୍କ ହାତରେ ରିମୋଟ କଣ୍ଟ୍ରୋଲ ରହୁଛି, ସେମାନେ ଯେମିତି ଚାହୁଁଛନ୍ତି ପୁଲିସ ତାଙ୍କ ଅନୁସାରେ କାମ କରୁଛି ଏବଂ ଏସବୁ ତ ବଡ଼ ଅଭିଯୋଗ ଏବଂ ଏସବୁ ଅଭିଯୋଗ ତ ତାର ଆଧାର। ଆପଣ ମନ୍ତ୍ରୀ ଅରୁଣ ସାହୁଙ୍କ କଥା କୁହନ୍ତୁ, ବ୍ୟୋମକେଶ ରାୟଙ୍କ କଥା କୁହନ୍ତୁ, ଆପଣ ମନ୍ତ୍ରୀ ପ୍ରତାପ ଜେନାଙ୍କ କଥା କୁହନ୍ତୁ, ସାଂସଦ ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ, ଆପଣ ଯାହା କଥା କୁହନ୍ତୁ, ଏମାନଙ୍କ ନାଁରେ ସବୁ କେସ୍ ଅଛି, ମାମଲା ଅଛି, କିନ୍ତୁ ଏମାନଙ୍କୁ ସବୁ ଖସେଇ ଦିଆଯାଇଛି ଏବଂ ଏମାନେ ତଦନ୍ତ ପରିସରକୁ ଆସିନାହାନ୍ତି। ମନ୍ତ୍ରୀ ଅରୁଣ ସାହୁଙ୍କ ନାଁରେ କେସ୍ ତ ଦୂରର କଥା, ତାଙ୍କୁ ପଚରାଉଚରା ବି କରାଗଲା ନାହିଁ, ବ୍ୟୋମକେଶ ରାୟଙ୍କୁ କିଛି ବି କରାଗଲାନି, ତାକୁ ବି ପଚରାଗଲା ନାହିଁ ଏବଂ ପୁଲିସ ତାଙ୍କ ଏଗେନ୍ଷ୍ଟରେ କିଛି ବି ଆକ୍ସନ ନେଲା ନାହିଁ, ଧମକଉଥିଲେ ଏବଂ ତାଙ୍କ ଅନୁସାରେ କାମ କରିବା ପାଇଁ କହୁଥିଲେ ଏବଂ ଏକଥା ସାଙ୍ଘାତିକ ଅଭିଯୋଗ ଗୁଡ଼ାକ ଆସୁଛି। ଦୁର୍ଗାଶିଷ, ରାଜ୍ୟରେ ପୋଲିସର ଭୂମିକାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ଏଥିପାଇଁ ସୃଷ୍ଟି ହୋଇଛି, ପ୍ରତିଟି କ୍ଷେତ୍ରରେ ଗରିବମାନେ ଯେତେବେଳେ ବଡ଼ ବଢ଼ିଆ ଅଧିକାରୀ ବଡ଼ ବଢ଼ିଆ ଅଫିସର ନେତା ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି, ପୋଲିସ ଚେପା ହୋଇଛି ବଡ଼ ବଢ଼ିଆଙ୍କ ଚାପରେ, ତେବେ ଗରିବମାନଙ୍କୁ ନ୍ୟାୟ ମିଳିପାରୁନାହିଁ, ସାଧାରଣ ଜନତାଙ୍କୁ ନ୍ୟାୟ ମିଳିପାରୁନାହିଁ, ଗୋଟିଏ ଘଟଣା ନୁହଁ, ତାଲିକାର ଲମ୍ବା ଫର୍ଦ୍ଦ ଆମ ପାଖରେ ରହିଛି ଏବଂ ଯେଉଁ କଥାରେ ପୋଲିସ କହୁଛି ଯେ ପ୍ରମାଣ ମିଳୁନାହିଁ, ଅର୍ଗସ୍ ତ ପ୍ରତିଟି ପ୍ରମାଣ ଦେଉଛି ପୋଲିସକୁ, ପ୍ରତିଟି ଖବର ଦେଖାଉଛି। ଆପଣ ଅଡିଓ ଭାଇରାଲ କଥା କୁହନ୍ତୁ, ସୌମ୍ୟରଞ୍ଜନ ମାମଲାରେ ଆପଣ ଚିଠି କଥା କୁହନ୍ତୁ, କିନ୍ତୁ ପ୍ରତିଟି କ୍ଷେତ୍ରରେ ଯେଉଁମାନେ କ୍ଷମତା ସମ୍ପନ୍ନ ସେମାନଙ୍କୁ ଘଣ୍ଟ ଘୋଡ଼ାଉଛି ପୋଲିସ, ତେବେ ଆଇନ କୋଉ ବାଟରେ ଯାଉଛି? ଦେଖନ୍ତୁ, ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଆଇନ ତା ବାଟରେ ଯାଉଛି, ଆମେ ଯେଉଁ କେସ୍ ଗୁଡ଼ାକ ଦେଲୁ, ଆପଣ ପରି କେସ୍ କଥା କୁହନ୍ତୁ, ଇଭିନ୍ କେନ୍ଦ୍ରାପଡ଼ାରେ ଆର୍ଟିଆଇ କର୍ମୀ ରଞ୍ଜନ ଦାସଙ୍କ ମୃତ୍ୟୁ ମାମଲା, ଇଏ ଏକ ଷଡ଼ଯନ୍ତ୍ର ଏବଂ ଇଏ ଏକ ହତ୍ୟା ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ଏବଂ ୟା ପଛରେ ବିଧାୟକ ତେଣୁ ସବ୍ୟସାଚୀ ନାୟକ ହାତ ଅଛି ବୋଲି କୁହାଯାଉଛି। କଣ୍ଟାମାଲରେ ଜଣେ ବିଜେପି କର୍ମୀଙ୍କୁ ହତ୍ୟା କରାଗଲା, ତାଙ୍କ ଘର ଲୋକ କହିଲେ ଯେ ମହିଧର ରଣା ଯିଏ ଅଛନ୍ତି ସ୍ଥାନୀୟ ବିଧାୟକ ଏବଂ ତାଙ୍କ ପୁଅଙ୍କର ଏଥିରେ ସମ୍ପୃକ୍ତି ଅଛି, କିନ୍ତୁ ତାଙ୍କ ନାଁ ବି ରହିଲାନି ଏଫ୍ଆଇଆର୍ରେ ଏବଂ ଏଠି ଏଫ୍ଆଇଆର୍ରେ ରହୁଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ, ତାପରେ କଟିଗଲା ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଆସୁଛି କିନ୍ତୁ ତାଙ୍କ ନାଁରେ କିଛି ବି ହେଉନି, ତାଙ୍କୁ ତଦନ୍ତ ପରିସରକୁ ଅଣାଯାଉନି। ମାନେ ଏମାନେ ମନ୍ତ୍ରୀ ବିଧାୟକ ଶାସକ ଦଳର ପାୱାରଫୁଲ୍ ନେତା ବୋଲି ଏମାନେ ଆଇନ ଠାରୁ ଉର୍ଦ୍ଧ୍ୱରେ, ୟାଙ୍କ ପାଇଁ ଆଇନ ଅଲଗା, ୟାଙ୍କ ପାଇଁ ଆଇନ ଆଉ ଗୋଟେ ବାଟରେ ଯିବ, କମନ୍ ଲୋକଙ୍କ ପାଇଁ ଗୋଟେ ବାଟରେ ଯିବ କିନ୍ତୁ ଏମାନଙ୍କ ପାଇଁ ଆଇନ ଆଉ ଗୋଟେ ବାଟରେ ଯିବ। ଆପଣ ଦେଖନ୍ତୁ ବିଭିନ୍ନ ସମୟରେ ଏ ଅଭିଯୋଗ ଆସୁଛି, ଉଲ୍ଲାସ ଜେନା କେସ୍ରେ ତାଙ୍କ ପରିବାର ଲୋକ କହିଲେ ଯେ ସମ୍ବିତ ରାଉତରାୟ ଏଥିରେ ଚାପ ପକାଉଛନ୍ତି, ଅଭିଯୁକ୍ତଙ୍କୁ ଖସଉଛନ୍ତି। ବିଭିନ୍ନ ଜାଗାରେ ଯେଉଁ ଯେଉଁ ମର୍ଡ଼ର କେସ୍ ଆସୁଛି ବା ବିଭିନ୍ନ ଘଟଣା ଆସୁଛି ସେଥିରେ ଯେଉଁମାନେ ପାୱାରଫୁଲ୍ ବିଜେଡି ବିଧାୟକ ସାଂସଦ ଏମ୍ପି ବା ଯେଉଁମାନେ ରହୁଛନ୍ତି ମନ୍ତ୍ରୀ ତାଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି କିନ୍ତୁ ସେମାନେ ତଦନ୍ତ ପରିସରକୁ ଆସୁ ହିଁ ନାହାନ୍ତି ଏବଂ ଯିଏ ଆସୁଛନ୍ତି ତାଙ୍କୁ ଖସେଇ ଦିଆଯାଉଛି। ବଡ଼ ଏକ୍ସାମ୍ପଲ୍ ହେଉଛନ୍ତି ମନ୍ତ୍ରୀ ପ୍ରତାପ ଜେନା, ସ୍ମୃତି ଲଗ୍ନା। ବହୁତ ବହୁତ ଧନ୍ୟବାଦ ଦୁର୍ଗାଶିଷ, ସବିଶେଷ ଆଲୋଚନା କରିବା ପାଇଁ। ଏକ୍ଜିକ୍ୟୁଟିଭ୍ ଏଡିଟର ଦୁର୍ଗାଶିଷ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଯେଭଳି ଭାବରେ ଆପଣ ଦେଖୁଛନ୍ତି ମନ୍ତ୍ରୀଙ୍କର ନାଁ ତୁରନ୍ତ ଚାର୍ଜସିଟ୍ରେ ରଖିବା ପାଇଁ ଏବଂ ପୁନଃ ତଦନ୍ତ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗୋଟେ ପକ୍ଷରେ କଂଗ୍ରେସ ଦାବି କରୁଛି, ମହାଙ୍ଗା କଂଗ୍ରେସ ପକ୍ଷରୁ ଏ ଦାବି ସାମ୍ନାକୁ ଆସିଛି, କିନ୍ତୁ ବଡ଼ ପ୍ରଶ୍ନ ଯେ ଏତେ ବଡ଼ ଏକ ଅଭିଯୋଗ ସାମ୍ନାକୁ ଆସିବା ପରେ ମଧ୍ୟ ମନ୍ତ୍ରୀ ପ୍ରତାପ ଜେନା ତଦନ୍ତ ପରିସରଭୁକ୍ତ ହେବା ତ ଦୂରର କଥା, ତାଙ୍କ ନାଁକୁ ଖସେଇ ଦିଆଯାଇଛି, ତେବେ ତାଙ୍କ ନାଁ ଖସେଇବା ପଛରେ କିଏ ରହିଛି ସେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଡଭୋକେଟ୍ ବିଭୂତି ଭୂଷଣ ଚୌଧୁରୀଙ୍କ ପାଖକୁ ଫେରିବା ପାଇଁ ଚାହିଁବେ ଶ୍ରୀଯୁକ୍ତ ଚୌଧୁରୀ, ଆମ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଇଏ ବ୍ୟବସ୍ଥା ଦାୟୀ ନୁହଁ କି? ଯେତେବେଳେ ଆମେ ଦେଖିବୁ ଯେ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି, ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଅଛି, ସେତେବେଳେ ସେମାନଙ୍କୁ ସ୍ପଷ୍ଟ ଭାବରେ ଦେଖାଯାଉଛି ପୋଲିସ ଘଣ୍ଟ ଘୋଡ଼ାଉଛି, ପୋଲିସ ସେମାନଙ୍କ ଇସାରାରେ କାମ କରୁଛି, ତେବେ ସାଧାରଣ ଲୋକ ପାଇଁ ଲଢ଼େଇ କରିବ କିଏ? ସାଧାରଣ ଲୋକର ନ୍ୟାୟର ସମୟ ତ ପୁଣି ଥିବ, ଅବଧି ତ ପୁଣି ଥିବ। ଦେଖନ୍ତୁ, ମୁଁ ଆପଣଙ୍କ କଥାରେ ଏକମତ, କାହିଁକି ନା ଲାଷ୍ଟ ପାଞ୍ଚ ବର୍ଷରୁ ଦଶ ବର୍ଷ ହବ ଏ ରାଜ୍ୟରେ ଆଇନ ଶୃଙ୍ଖଳାର ପରିସ୍ଥିତି ସମ୍ପୂର୍ଣ୍ଣ ଖରାପ ହେଇଯାଇଛି। ଏକଥା ମୁଁ କହୁନି, ଏକଥା ଡାଟା କହୁଛି, ନ୍ୟାସନାଲ ବ୍ୟୁରୋ ଅଫ କ୍ରାଇମ୍ସ କହୁଛି। ତ ଗୋଟିଏ କଥା ଏଥିରୁ ସ୍ପଷ୍ଟ, ଯୋଉ ରାଜନୈତିକ ବ୍ୟକ୍ତିବିଶେଷ ମାନେ ସ୍ୱଚ୍ଛତା ଅବଲମ୍ବନ କରିବା କଥା, ନିରପେକ୍ଷତା ଅବଲମ୍ବନ କରିବା କଥା, ନିଜ ଅଞ୍ଚଳରେ କୌଣସି ଘଟଣା ଘଟୁଛି ତାହାର କେମିତି ଆଇନ ଅନୁସାରେ ସମାଧାନ ହେବା କଥା ତାହା ଦେଖିବା କଥା ଜାଗାରେ ଏମାନେ କିଛି ଜିନିଷ ଚକ୍ରାନ୍ତକାରୀକି ସହଯୋଗ କରୁଛନ୍ତି, ଏମାନେ ପୋଲିସର ଇନଭେଷ୍ଟିଗେସନରେ ହସ୍ତକ୍ଷେପ କରୁଛନ୍ତି, ଏମାନେ ରାଜନୈତିକ ଆଖ୍ୟା ଦେଉଛନ୍ତି ଏବଂ କିଛି କିଛି କେସ୍ରେ
ମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବାର ଖବର ମଧ୍ୟ ଆସୁଛି। ଏ ସବୁ ଜାଗାରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି କିଭଳି ଭାବରେ ଏମାନଙ୍କ କାମ କରାଯିବ। ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ କଲେ ଯଦି କୌଣସି ଲୋକଙ୍କ ପାଖରୁ ବା କୌଣସି ରାଜନୈତିକ ବ୍ୟକ୍ତିବିଶେଷ ସମ୍ପୃକ୍ତ ଥିବାର ଆପାତତଃ ପ୍ରମାଣ ମିଳେ କିମ୍ବା ତାଙ୍କ ନାଁ ଯଦି ଏଫଆଇଆର୍ରେ ଥାଏ କିମ୍ବା ସେମାନେ ସମ୍ପୃକ୍ତ ଥିବାର ଅଭିଯୋଗ ହୁଏ ତାହେଲେ ସେମାନଙ୍କୁ ମାନ୍ୟବର ହାଇକୋର୍ଟରୁ ତାଙ୍କର ପିଟିସନରୁ ନାଁ କାଟିବାକୁ ପଡିବ। ଆଗରୁ ରାଜନୈତିକ ଦଳ ମାନେ ସେମାନଙ୍କ ନାଁ କାଟି ଦେଇକରି ତାଙ୍କୁ ଇଲେକ୍ସନ୍ ଠିଆ କରିବା ପାଇଁ ସୁଯୋଗ ଦେଉଥିଲେ, ଏବେ ସେ ସୁଯୋଗ ବର୍ତ୍ତମାନ ପ୍ରତ୍ୟାହାର ହେଇଯାଇଛି। ମାନ୍ୟବର ସୁପ୍ରିମକୋର୍ଟ ବହୁତ ଷ୍ଟ୍ରିକ୍ଟଲି ମ୍ୟାଟରକୁ ନେଇଛନ୍ତି। ଆସନ୍ତା ଯେତେବେଳେ ପୁଣି ହିୟରିଂ ହବ ଏ ମ୍ୟାଟର, ଯେତେବେଳେ ପୂର୍ଣ୍ଣାଙ୍ଗ ଶୁଣାଣି ହବ, ଯେତେବେଳେ ଆର କଣ ଷ୍ଟାଟସ୍ ରିପୋର୍ଟ ସୁପ୍ରିମକୋର୍ଟରେ ପ୍ରଡ୍ୟୁସ୍ କରାଯିବ ଦେଖିବାକୁ ମିଳୁଛି। ସାଧାରଣ ଲୋକ ହୁଅନ୍ତୁ, ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, କେବଳ ସ୍ୱର ହିଁ ଉଠାଉଛନ୍ତି କିନ୍ତୁ କୌଣସି ପ୍ରତିଫଳନ ଦେଖିବାକୁ ମିଳୁନାହିଁ। ଦେଖନ୍ତୁ, ଜାନୁଆରୀ 2 ତାରିଖରେ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳ ଦୁଇ ଜଣଙ୍କ ମର୍ଡର ହେଲା। ସେଇ ଦିନଠୁ ଆମେ କହୁଛୁ ଯେ ମାନ୍ୟବର ମନ୍ତ୍ରୀଙ୍କ ନାଁରେ ଏଫଆଇଆର୍ ହେଇଛି, ତାଙ୍କୁ ଗିରଫ କରାଯାଉ। ଆପଣ ଦେଖିବେ ସେ ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ନାଟକବାଜି କଲେ ଏବଂ ସେମାନଙ୍କୁ ନିଜେ ନିଜେ ଆସି କହିଲେ ସରେଣ୍ଡର କରିଯା, କାରଣ ସେତେବେଳେ ଅନ୍ୟମାନେ ସରେଣ୍ଡର ହେଲେ ମନ୍ତ୍ରୀଙ୍କ ନାଁକୁ କଟିବ ବୋଲି। ସେଇଥିପାଇଁ ସେମାନେ ଦୀର୍ଘ ଦିନ ଧରି ଏଇ କାମଟି କଲେ ଏବଂ ଶେଷରେ ଯୋଉ ଚାର୍ଜସିଟ୍ ଦାଖଲ କଲେ 12 ଜଣଙ୍କ ନାଁରେ ଦେଲେ ଆଉ ଜଣଙ୍କ ନାଁରେ ଦେଲେ ନାହିଁ। ଏଇଟା ଗୋଟେ ବଡ଼ କଥା ହଉଛି, ଯିଏ ମୁଖ୍ୟ ଯିଏ ଏସବୁ ପ୍ଲାନ କରିକି ମର୍ଡର କରେଇଲେ ତାଙ୍କ ନାଁଟି କାଟିଦେଲେ। ଆଜ୍ଞା, ସିଏ ତ ନିଜେ କହୁଛନ୍ତି ମୁଁ କ୍ଲୋଜଲି ଦେଖିବି ଇସ୍ୟୁକୁ, ନ୍ୟାୟ ମିଳିବ, ତଦନ୍ତ କରାଯିବ। ଯୋଉଠି ନିଜେ ଅଭିଯୁକ୍ତ ବୋଲି କୁହାଯାଉଛି ସେଠି ଯଦି ଆପଣ ନ୍ୟାୟ ପାଇଁ ତାଙ୍କ ପାଖରୁ ଆଶା କରିବେ ତ କଣ କୁହାଯିବ? ନାଇଁ, ଆମେ ଆର ପ୍ରୋଟେଷ୍ଟ ପିଟିସନ ମଧ୍ୟ ଚାର୍ଜସିଟ୍ ପରେ ଦାଖଲ କରିଛୁ। ତାଙ୍କ ନାଁରେ ଆଉ ଥରେ ସାକ୍ଷୀ ନିଆଯାଉ କୋର୍ଟରେ ଏବଂ ମାନ୍ୟବର ଏସ୍ପିଙ୍କି ମଧ୍ୟ 17-7 ଆମେ ଲେଖିକି ଦେଲୁ। ତାପରେ ମଧ୍ୟ ପରଦିନ ଇନକ୍ୱାରି ହେଲା ଏବଂ ଆଡିସନାଲ ଏସ୍ପି ନିଜେ ଇନକ୍ୱାରି କଲେ, ଆମକୁ ଡାକିଲେ ଏବଂ ଆକୁ ମଧ୍ୟ ଆହୁରି ଆମେ କୋର୍ଟରେ ମଧ୍ୟ ଚ୍ୟାଲେଞ୍ଜ କରିବୁ। ମୁଁ ଫେରିବି ଆପଣଙ୍କ ପାଖକୁ ସବିଶେଷ ଭାବରେ ଆଲୋଚନା ମଧ୍ୟ କରିବା, ସମୟ ଛୁଟିଆ ବ୍ରେକର ବ୍ରେକ ପରେ ଫେରିବି। ବ୍ରେକ୍ ପରେ ମତକୁ ସ୍ୱାଗତ। ଚାର୍ଜସିଟ୍ରୁ ମନ୍ତ୍ରୀଙ୍କ ନାଁ କିଏ ଓ କାହିଁକି ହଟେଇଲା ତାହା ତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, କିନ୍ତୁ ମନ୍ତ୍ରୀ ପ୍ରତାପ ଜେନା ଏ ବାବଦରେ ପୂର୍ବରୁ କ'ଣ କହିଥିଲେ ଯେତେବେଳେ ଡବଲ ମର୍ଡର କେସ୍ରେ ତାଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିଲା ସେ ଉପରେ ନଜର ପକାଇବା। ନେତୃସ୍ଥାନୀୟ ଦଳଗତ ନିର୍ବିଶେଷରେ ଯେଉଁମାନେ ଏ ଲଢ଼େଇରେ ସାମିଲ ହେଉଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବା ସହ ମୁଁ ଆଇନର ଶେଷ ପର୍ଯ୍ୟନ୍ତ ଯିବି। ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ, ମନ୍ତ୍ରୀର ନାଁ ଏଫଆଇଆର୍ରେ ନ ଯୋଡ଼ିବା ପର୍ଯ୍ୟନ୍ତ ଆମେ ଶାନ୍ତିରେ ରହିପାରିବୁନୁ ଏବଂ ଆମେ ଆପଣଙ୍କ ମାଧ୍ୟମ ଦ୍ୱାରା ପୋଲିସ ପ୍ରଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଆମ ଜୀବନ ପ୍ରତି ଏବେ ବି ବିପଦ ଅଛି, ଆମ ପ୍ରତି ଅଛି ଏବଂ ଯେଉଁମାନେ ଏଥିରେ ଆକ୍ୟୁଜ୍ ଅଛନ୍ତି ତାଙ୍କ ପରିବାର ପ୍ରତି ମଧ୍ୟ ମନ୍ତ୍ରୀଙ୍କ ତରଫରୁ ଅଛି। ମାନ୍ୟବର ମନ୍ତ୍ରୀ ଏଥିରେ ସମ୍ପୂର୍ଣ୍ଣ ଇନଭଲ୍ଭ, ଡାଇରେକ୍ଟଲି ଇନଭଲ୍ଭ, ସେ ତାଙ୍କୁ କାହିଁ କଟାଗଲା ସେଥିରେ ଆମେ ଏଇ କଥା ଆଜି କହିଲୁ ଏବଂ ଆମେ ଲେଖି ମଧ୍ୟ ଦେଇଛୁ। ଯଦି ଆକୁ ତଦନ୍ତ ଠିକ୍ ରୂପରେ ପୂର୍ଣ୍ଣ ନ କରାଯାଏ, ଏକ ବଡ଼ ଧରଣ ଆନ୍ଦୋଳନ କରାଯିବ, କୋର୍ଟକୁ ମଧ୍ୟ ଯିବୁ ଏବଂ ଆନ୍ଦୋଳନକୁ ଯିବୁ। ଯେପର୍ଯ୍ୟନ୍ତ ମାନ୍ୟବର ମନ୍ତ୍ରୀ ଏଥିରେ ଆକ୍ୟୁଜେସନ୍ ଧରା ନ ପଡ଼ୁଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ସେ ଯେଉଁ ଉତ୍ଥାପନ କରିଥିଲେ ଯେ ପ୍ରକୃତ ଭାବରେ ସେଟା ତଦନ୍ତ ହେଇନି ବା 161 CRPC ଷ୍ଟେଟମେଣ୍ଟ ଯେଉଁ ହେଇଛି ଠିକ୍ ଭାବରେ କରାଯାଇନି ଏବଂ କେତେ ଲୋକଙ୍କୁ ମାନେ ତାଙ୍କର ଫୋନ୍ ନମ୍ବର ମଧ୍ୟ ଟ୍ରାକ୍ କରାଯାଉ ସେ ବାବଦରେ ମୁଁ ତାଙ୍କଠୁ ପଚାରିଲି ଏବଂ ସେ ଅନୁସାରେ ଇନକ୍ୱାରି ରିପୋର୍ଟ ଦେଲି। ଓକେ, ତମାମ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଲଗାତାର ଭାବରେ ମହଙ୍ଗାରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଗୋଟେ କଥା ଭାବନ୍ତୁ, 2-2 ମର୍ଡର ହେଲା, ତାପରେ ଯାହାଙ୍କୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା ଏବଂ ଯିଏ ମୁହଁ ଖୋଲିବାର ଡର ରହିଥିଲା ତାଙ୍କର ମର୍ଡର ହେଲା ବୋଲି କୁହାଗଲା, ପରିବାର ଲୋକ ଏ ଅଭିଯୋଗ ବି ଆଣିଲେ, ପୂର୍ବରୁ ଧମକ ଚମକ ଆସିଥିଲା ଏବଂ ଯେଉଁ ଅଡିଓ ଭାଇରାଲ ହେଲା ସେ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଲା, କିନ୍ତୁ ଏବେ ପର୍ଯ୍ୟନ୍ତ 3-3 ମର୍ଡର ପରେ ବି କିଛି ନିଷ୍କର୍ଷ ସାମ୍ନାକୁ ଆସିଲାନି।
ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ବାବଦରେ ପୋଲିସ ସ୍ପଷ୍ଟ ଭାବରେ କିଛି ତଥ୍ୟ ରଖିଲାନି। ଯିଏ ମୁଦାଲା ନମ୍ବର 13 ମାନେ ଆଇନ ମନ୍ତ୍ରୀ ପ୍ରତାପ ଜେନା ତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିବା ପରେ ସେ ନିଜକୁ କ୍ଲିନ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ପରବର୍ତ୍ତୀ ସମୟରେ ନିର୍ବାଚନ ଆସୁଛି ଏବଂ ଏ ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତ, ତେଣୁ କ୍ଲିନ୍ ଚିଟ୍ ପାଇଁ ନାଁ ଖସା ଯାଇଛି, କିନ୍ତୁ କିଏ ଖସେଇଛି ଏ ନାଁ ସେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେବେନ୍ଦ୍ର ସାହୁଙ୍କ ପାଖକୁ ଫେରିବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ କୁଳମଣି ବରାଳଙ୍କର ପରିବାର କୁହନ୍ତୁ ଅପେକ୍ଷା ରହିଛନ୍ତି, କାରଣ ରମାକାନ୍ତ ବରାଳ ଲଗାତାର ଭାବରେ ଏ ଅଭିଯୋଗ ସାମ୍ନାକୁ ଆଣିଥିଲେ ଯେ ଆଇନ ମନ୍ତ୍ରୀ ହିଁ ଏଥିରେ ସମ୍ପୃକ୍ତ, ପୁରା କାର୍ପଟଦାର ଯିଏ ରହିଥିଲେ, ପୁରା ବ୍ଲୁ ପ୍ରିଣ୍ଟ ଯିଏ ପ୍ରସ୍ତୁତ କରିଥିଲେ ସିଏ ହେଉଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ତଥାପି ଏବେ ପର୍ଯ୍ୟନ୍ତ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାନଯିବା ଦୁର୍ଭାଗ୍ୟଜନକ ନୁହେଁ କି? ନିଶ୍ଚିତ ଭାବରେ, କାହିଁକି ଏଟା ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା ଲୋକ ଜାଣିଛନ୍ତି ଯେ ମାନ୍ୟବର ମନ୍ତ୍ରୀ ଏତେ ମେନ୍ ଆକ୍ୟୁଜ୍, ସେ ଯେତେ କହିଲେ ବି ଯେ ମୁଁ ନାଇଁ ଏଥିରେ, ଏଇଟା ମିଛ କଥା। ସେ ତ ଏପର୍ଯ୍ୟନ୍ତ ଟିଭିରେ କହୁନାହାନ୍ତି ଯେ ମୁଁ ନାଇଁ ବୋଲି, ସବୁଠାରୁ ବଡ଼ କଥା। କିନ୍ତୁ ଆପଣ ଯଦି ଦେଖିବେ, ଯାହାଙ୍କୁ ନେଇକି ସେ କୁଳମଣି ବରାଳଙ୍କୁ ମର୍ଡର କଲେ, ତାଙ୍କୁ ମଧ୍ୟ ଟାଙ୍ଗି ପାଖରେ ମାରିକି ପକେଇଦେଲେ ତାଙ୍କ ଫାର୍ମ ହାଉସ୍ ପାଖରେ। ଏବଂ ଯାହା କୁଳମଣି ବରାଳଙ୍କ ପୁଅ କହୁଛନ୍ତି, ତାଙ୍କ ଜୀବନ ପ୍ରତି ମଧ୍ୟ ବିପନ୍ନ ଅଛି। ଏବଂ ଯେଉଁମାନେ ଏଥିରେ ଆରେଷ୍ଟ ହେଇକି ଜେଲରେ ଅଛନ୍ତି, ତାଙ୍କ ପରିବାର ମଧ୍ୟ ଲୋକ ଗୋଟେ ଗୋଟେ ମରିବେ। କାହିଁକିନା ମନ୍ତ୍ରୀ ଚାହାନ୍ତି, ମୁଁ ରାଜନୀତି କରିବାକୁ ହେଲେ ମୁଁ ଯାହାଙ୍କୁ ଲଗେଇଥିଲି ମର୍ଡର କରିବା ପାଇଁ, ସେମାନେ କାଳେ କେତେବେଳେ କହିଦେବେ, ସେଥିପାଇଁ ତାଙ୍କୁ ଗୋଟିଏ ଗୋଟିଏ କରି ଖସେଇବେ। ଏବଂ ଜେଲରେ ଆପଣ ଦେଖିବେ ଯେଉଁମାନେ ଅଛନ୍ତି, ଜଣେ ଜଣେ କରି ଜେଲରେ ମଧ୍ୟ ମରିବେ, ଜେଲରଙ୍କ ଦ୍ୱାରା ସେ ମାରିବେ, ସେଭଳି ଲୋକ ଗୋଟିଏ। ନିଶ୍ଚିତ ଭାବରେ, ତ ପୁରା ଘଟଣାରେ ଯେତେବେଳେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି, କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ, ଏକ ବଡ଼ ପ୍ରଶ୍ନ। ଫେରିବି ଆଇନଜୀବୀ, ଆମେ ଆଲୋଚନା କରୁଥିଲୁ ବିଭୂତି ଭୂଷଣ ଚୌଧୁରୀଙ୍କ ସହିତ। ଶ୍ରୀଯୁକ୍ତ ଚୌଧୁରୀ, ପୁରା ଘଟଣାର ପରବର୍ତ୍ତୀ ଦିଗକୁ ଆପଣ କେମିତି ଦେଖୁଛନ୍ତି? କାରଣ ମନ୍ତ୍ରୀ ଏବେ ପୁରାପୁରି ଲାଗିଛନ୍ତି କିଭଳି ଭାବରେ କ୍ଲିନ୍ ଚିଟ୍ ମିଳିବ, ଆଗାମୀ ଦିନରେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଅପରପକ୍ଷରେ ପରିବାର ଲୋକ, ମହାଙ୍ଗାର ଲୋକ ବାରମ୍ବାର ଏ ଅଭିଯୋଗ ଆଣୁଛନ୍ତି ଯେ ମନ୍ତ୍ରୀଙ୍କୁ ଗିରଫ କରାଯାଉ, ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଦେଖନ୍ତୁ, ମହାଙ୍ଗାର ଜନସାଧାରଣଙ୍କ ପାଖରେ ଗୋଟେ ତଥ୍ୟ ପହଞ୍ଚିଛି ଯେ ତାଙ୍କର ବିଧାୟକ ଏଥିରେ ସମ୍ପୃକ୍ତ ଥାଇପାରନ୍ତି। କିନ୍ତୁ ଧୀରେ ଧୀରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଡାଇରେକ୍ସନ ଆସିଲା ପରେ ନିଶ୍ଚିତ ତ ମନ୍ତ୍ରୀ ତାଙ୍କ ନାଁକୁ ଏ ଏଫ୍ଆଇଆର୍ କ୍ୱାସ୍ କରିବା ପାଇଁ ଚେଷ୍ଟା କରିବେ। ଯଦିଓ ଚାର୍ଜସିଟ୍ରେ ତାଙ୍କ ନାଁ ନାହିଁ, କିନ୍ତୁ ଏଫ୍ଆଇଆର୍ରେ ତାଙ୍କ ନାଁ ଅଛି। ଆଉ ଗୋଟେ କଥା ଆସୁଛି ଯେ ଆର ଭବିଷ୍ୟତ କ'ଣ ଏଇ ଇନ୍ଭେଷ୍ଟିଗେସନ। ମୁଁ ଗୋଟେ କଥା କହିବି, ପୋଲିସର ନିରପେକ୍ଷତା ଏଥିରେ ପରିଦର୍ଶନ କରିନି ପୋଲିସ। ସୋ ସେଦିନ ମଧ୍ୟ ଆପଣ ଚ୍ୟାନେଲ ମାଧ୍ୟମରେ ମୁଁ କହିଥିଲି, ଅତୀତରେ ବର୍ତ୍ତମାନ ମଧ୍ୟ କହୁଛି, ଉପଯୁକ୍ତ ସମୟ ତାଙ୍କ ପିଲାମାନେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାର ଅଛି, ପ୍ରାର୍ଥନା କରିବାର ଅଛି ମାନ୍ୟବର ହାଇକୋର୍ଟକୁ ଯେ ଏ କେସ୍ଟାକୁ CBI ଦ୍ୱାରା ଇନକ୍ୱାରି କରାଯାଉ, ଆର ପ୍ରପର ଇନ୍ଭେଷ୍ଟିଗେସନ ହଉ, ଏବଂ ଯିଏ ଦୋଷୀ ଯୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି ହତ୍ୟାକାଣ୍ଡରେ, ଏ ଗୋଟିଏ ହତ୍ୟାକାଣ୍ଡ ନୁହେଁ, ଏଥିରେ ତିନି ଜଣ ବ୍ୟକ୍ତି ବିଶେଷଙ୍କର ମୂଲ୍ୟବାନ ଜୀବନ ଯାଇଛି, ଯାହାକୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଯାଇଛି, ତାର ମଧ୍ୟ ମୃତଦେହ ମିଳିଛି ଟାଙ୍ଗି ପାଖରୁ। କିନ୍ତୁ ଆପଣଙ୍କୁ ଲାଗୁଛି ଏ ଘଟଣା ସବୁ ସାମ୍ନାକୁ ଆସିବା ପରେ, ତିନି ତିନିଟା ମର୍ଡର ହେବା ପରେ, ମହାଙ୍ଗା ବସି ଆଉ ମୁହଁ ଖୋଲିବା ପାଇଁ ସାହସ କରିବେ? କାରଣ ଯୋଉଠି ଜଣଙ୍କର ମୃତ୍ୟୁ ପୂର୍ବରୁ ହୋଇଥିଲା, ଆପଣ ଜାଣିଛନ୍ତି ବିକାଶ ଜେନାଙ୍କର ମୃତ୍ୟୁ ପୂର୍ବରୁ ହୋଇଥିଲା, ଯୋଉଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଥିଲା, ତାପରେ ଯୋଉ ଯୋଉମାନେ କଥାର ପର୍ଦ୍ଦାଫାଶ କରିଥିଲେ ସେମାନଙ୍କର ଡବଲ ମର୍ଡର ହୋଇଥିଲା, ତା ସହିତ ଆବାସ ଦୁର୍ନୀତିରେ ମାନେ ମଧ୍ୟ ପର୍ଦ୍ଦାଫାଶ କରିଥିଲେ, ପରବର୍ତ୍ତୀ ସମୟରେ ଏ ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ, ମାନେ ଡବଲ ମର୍ଡରରେ ତାଙ୍କର ମୃତ୍ୟୁ ହେଲା ବା ତାଙ୍କୁ ମାରି ଦିଆଗଲା, କୁହାଗଲା ଯେ ଟ୍ରକ୍ ତଳେ ତାଙ୍କୁ ଚେପା ହୋଇ ବା ଦୁର୍ଘଟଣାଗ୍ରସ୍ତ ହୋଇ ତାଙ୍କର ମୃତ୍ୟୁ ହେଲା, ଏବେ ବର୍ତ୍ତମାନ ମହାଙ୍ଗା ବସି ମୁହଁ ଖୋଲିବେ ତ? ଆଜ୍ଞା, ମହାଙ୍ଗା ହଉଛି ବୀର ପଶୁ, ଅର୍ଥାତ୍ ମହାଙ୍ଗା ମାଟିରେ ଜନ୍ମ ହେଇଥିବା ପ୍ରତ୍ୟେକ ଲୋକ ଜଣେ ଜଣେ ବୀର, ଜଣେ ଜଣେ ମାନେ ଯୋଦ୍ଧା। ଏଠି ଭୀରୁର ସ୍ଥାନ ନାହିଁ ମହାଙ୍ଗାରେ। ଯୋଉମାନେ ଏକଥା ଭାବୁଛନ୍ତି ଯେ ମହାଙ୍ଗା ମାଟି ଭୀରୁ, ସେମାନେ ମନେ ରଖିଥାନ୍ତୁ, ଆସନ୍ତା ଇଲେକ୍ସନ ଏହାର ଜବାବ ଦେବେ ଲୋକମାନେ। ଓକେ ଓକେ, ଆସନ୍ତା ଇଲେକ୍ସନ ରେ ସ୍ୱର ଶାଣିତ ହେବ, ଇଏ ଯଥେଷ୍ଟ ଥିଲା ମନ୍ତ୍ରୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ବା ଆଲୋଚନା କରିବା ପାଇଁ। ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଆଲୋଚନା କରୁଥିଲେ, ଦେବେନ୍ଦ୍ର ସାହୁ କଂଗ୍ରେସ ନେତା ଆମ ସହିତ ଆଲୋଚନା କରୁଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମନ୍ତ୍ରୀ ପ୍ରତାପ ଜେନା ଯିଏ ନିଜେ ଏଥିରେ ଇନଭଲ୍ଭ ଅଛନ୍ତି ବୋଲି ଅଭିଯୋଗ ଆସିଛି, ସେ ପୂର୍ବରୁ କ'ଣ ପ୍ରତିକ୍ରିୟା ରଖିଥିଲେ ନଜର ପକାଇବା। ମହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଥିଲେ, ଏବଂ ଗତକାଲି ଯେଉଁପରି ଭାବରେ
ଅମାନସିକ ଭାବରେ ତାଙ୍କୁ ଆକ୍ରମଣ କରିକି ହତ୍ୟା କରାଯାଇଛି, ଆମେ ତାକୁ ନିନ୍ଦା କରୁଛୁ। ମୁଁ ଏ ଘଟଣାରେ ଦୁଃଖିତ ଓ ମର୍ମାହତ। ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ରାଜନୀତିରେ ହିଂସାକୁ କେବେ ବି ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ ଏବଂ ଆମେ କେବେ ବି ରାଜନୀତିରେ ହିଂସାକୁ ପ୍ରଶ୍ରୟ ଦେଇନାହୁଁ। ଏବଂ ଯେଉଁମାନେ ବି ଏପରି ଅମାନୁଷିକ କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଏ କଥା ପ୍ରତି ଦୃଷ୍ଟି ଦେବି କି କିପରି ଭାବରେ ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ଦୋଷୀ, ସେମାନେ କେମିତି ଆରେଷ୍ଟ ହେବେ, ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଦୃଷ୍ଟି ଦେବି ଏବଂ ଆମେ ଚାହିଁବୁ କି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କୁଳମଣି ବରାଳ, ବିଷୟ ମନ୍ତ୍ରୀଙ୍କର ଏ ଯେଉଁ ଷ୍ଟେଟମେଣ୍ଟ ରହିଥିଲା ହାସ୍ୟାସ୍ପଦ। ବର୍ତ୍ତମାନ ତ ଚାର୍ଜସିଟ୍ରୁ ମନ୍ତ୍ରୀଙ୍କ ନାଁ କିଏ କାହିଁକି ହଟେଇଲା ତାର କାରଣ ଖୋଜା ଚାଲିଛି। ସମୟ ହୋଇଛି ଏଇଠି ରଖିବା, ମତକୁ ବିଦାୟ ଦିଅନ୍ତୁ। ନମସ୍କାର।